ସେ ଏଇଟା ଗୋଟେ ବସ୍ ଗୋଟେ ପ୍ରି ପ୍ଲାନିଂ ଥିଲା, ସେ 7 ଦିନ ଭିତରେ ବି ଫେରାର ହେଇଯାଇଥାନ୍ତି। ସେ ଫେରାର ହେଇନି ତାହେଲେ ଏ ଯେଉଁ ପୋଲିସ ମାନେ ଥିଲେ ତାଙ୍କ ପାଖରେ ଦୌଡ଼ି ଦୌଡ଼ି ଯାଉଥିଲେ, ଯେଉଁ ଏସ୍ଆଇ ଆଉ ଦୁଇଟା କନଷ୍ଟେବଲ, ଆଉ ମୁଁ ବି ଯେଉଁ ଦୌଡ଼ୁଥିଲି, କ'ଣ ପାଇଁ ଦୌଡ଼ୁଥିଲି, ଖାଲିରେ ଦୌଡ଼ୁଥିଲି କି? ଆପଣମାନେ ତ ଜାଣିଥିବେ ସେ କାଲିଠୁ କେମିତି ପୋଲିସକୁ ସାମ୍ନାରେ ଚକମା ଦେଇକି କେମିତି ଫେରାର ହେଇଛନ୍ତି, ତାପରେ ଜଣାପଡ଼ିଲା 4 ଦିନ ଛୁଟି ନେଇକି କୁଆଡ଼େ ପଳେଇଛନ୍ତି ସ୍ୱିଚ୍ ଅଫ୍ କରିକି। କାଲି ରାତି 11:12ରେ ମୁଁ ଏତେ ବି ଜ୍ଞାତ ନଥିଲି କି ସେ ଏମିତି ତାଙ୍କ ଦେହ ଖରାପ ଅଛି କି ସେ ବାଲେଶ୍ୱରରେ ଅଛନ୍ତି କି କେଉଁଠି ଅଛନ୍ତି। ଆଜି ସକାଳେ ତାଙ୍କ ଓକିଲ ଯାହା ମିଡ଼ିଆ ମାଧ୍ୟମରେ କହୁଥିଲେ କି ତାଙ୍କ ଦେହ ଖରାପ ଅଛି ଆଉ ସେ ବାଲେଶ୍ୱରର ଗୋଟେ ସାଙ୍ଗଙ୍କ ଘରେ ଅଛନ୍ତି। ମୁଁ ଗୋଟେ କ୍ୱେଶ୍ଚିନ୍ସ କରିବା ପାଇଁ ଚାହିଁବି ଯେ ମାନେ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, 5-6 ଲେଖାଏଁ ରୁମ୍ ଅଛି, ଏଇଠି ରହିବା ତାଙ୍କ ପାଇଁ ପ୍ରୋଟେକ୍ସନ୍ ହେଲାନି କି ତାଙ୍କ ଦେହ ପାଇଁ କିଛି ଖରାପ ହେଲା ମାନେ ଖରାପ ହେଇଗଲା? ଯଦି ତାଙ୍କେ ଅସୁସ୍ଥ ଅଛନ୍ତି ସେ ହସ୍ପିଟାଲରେ ନହେଲେ ସାଙ୍ଗ ଘରେ ରହିକି କେତେ ଦୂର, ଏଇଟା ଠିକ୍ ମୁଁ ପଚାରିବା ପାଇଁ ଚାହୁଁଛି। ଆଉ ସାର୍ ଯେଉଁ କହୁଥିଲେ କି କିଛି କନ୍ଭରସେସନ୍ 1 ଇୟର୍ ହେଲାଣି ନଥିଲା, ସେଇଥିପାଇଁ ସେ ମୋତେ ଜଣେଇଲେନି କି କିଛି ମୋର ଦାୟିତ୍ୱ ନାହିଁ। କିନ୍ତୁ ଆଜ୍ଞା ଆପଣ ସେ ଯେହେତୁ ଆଡ଼ଭୋକେଟ୍, ସେ ଜାଣିବା ଦରକାର ଯେ ଅର୍ଡ଼ର ହେଇଛି, ସେ ମୋ ସହ କିଛି କନ୍ଭରସେସନ୍ ନ କରନ୍ତୁ, ଏଟଲିଷ୍ଟ ଫୋନ୍ କରି ପଚାରିବା କଥା ଯେ ତୁ ଖାଇଲୁ କି ପିଇଲୁ କି କିଛି ଆବଶ୍ୟକ କି ତୋତେ, ମୁଁ ଏମିତି ବାଲେଶ୍ୱରରେ ଅଛି, ତୋ ଦେହ କେମିତି ଅଛି, ଆଉ ମୁଁ ଏଠିକି ପଳେଇ ଆସିଛି। ସେ ଯେଉଁ କହୁଛନ୍ତି ଦେହ ଖରାପ ଅଛି ପଳେଇଲେ କିଛି ଫେରାର ହେଇନି, ତାହେଲେ ଏ ଯେଉଁ ପୋଲିସ ମାନେ ଥିଲେ ତାଙ୍କ ପାଖରେ ଦୌଡ଼ି ଦୌଡ଼ି ଯାଉଥିଲେ, ଯେଉଁ ଏସ୍ଆଇ ଆଉ ଦୁଇଟା କନଷ୍ଟେବଲ, ଆଉ ମୁଁ ବି ଯେଉଁ ଦୌଡ଼ୁଥିଲି, କ'ଣ ପାଇଁ ଦୌଡ଼ୁଥିଲି, ଖାଲିରେ ଦୌଡ଼ୁଥିଲୁ କି? ନା ଏଠି କ'ଣ ଫିଲ୍ମ ସୁଟିଂ ଚାଲିଥିଲା, ସେ ଯେଉଁ ଏମିତି ସ୍କୁଟିରେ ଧାଇଁ ଧାଇଁ ଯାଇକି ବସି, ଗୋଟେ ଅସୁସ୍ଥ ବ୍ୟକ୍ତି ଧାଇଁ ଧାଇଁ ଯାଇକି ସ୍କୁଟିରେ ବସି ଫେରାର ବାଟ, ଆଜ୍ଞା କେତେ ଦୂର ସତ ଆପଣ ଲାଗୁଛି ମୋତେ ସମସ୍ତେ କୁହନ୍ତୁ। ସେ ଏଇଟା ଗୋଟେ ବସ୍ ଗୋଟେ ପ୍ରି ପ୍ଲାନିଂ ଥିଲା, ସେ 7 ଦିନ ଭିତରେ ବି ଫେରାର ହେଇଯାଇଥାନ୍ତେ, କିନ୍ତୁ ଯେହେତୁ ସେ 2ଟା ଫୋନ୍ ରଖିଥିଲେ, ଆଉ ଗୋଟେ ଫୋନ୍ ତାଙ୍କ ଟ୍ରାକ୍ରେ ବସିଥିଲା, ଆଉ ଗୋଟେ ଫୋନ୍ରେ ସେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରୁଥିଲେ, କିନ୍ତୁ ଯଦି ସେ 7 ଦିନ ଭିତରେ ଭାଗିଥାନ୍ତେ ତାହେଲେ ଏଇଟା କୋର୍ଟକୁ ବହୁତ ବଢ଼ିଆ ଭାବେ ପ୍ରୁଭ୍ ହେଇଯାଇଥାନ୍ତା କି ଏବେ ସେ କଣ୍ଟାକ୍ଟରେ ଅଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ କୁହା ହେଇଗଲେ ଯେ ଏବେ 3rd ପର୍ସନ୍ କଣ୍ଟାକ୍ଟ କରିପାରିବେ, ସେଇ ଦିନରୁ ହିଁ ସେ ଭାଗିବା ପାଇଁ ପ୍ଲାନିଂ କରିଥିଲେ। ଆସ୍କା ଏସି ମୋତେ ଏଇ ନେଇ ଅବଗତ କରାଇଥିଲେ, ତାଙ୍କୁ ଡକେଇ ବି ଥିଲେ ଏଠିକି, ଯେହେତୁ ପୋଲିସ ପ୍ରୋଟେକ୍ସନ୍ ବହୁତ ଥିଲେ ତ ସେଦିନ ସେ ଯାଇପାରୁନଥିଲେ। ତା ପରଦିନ ମୁଁ ତାଙ୍କୁ ଜଗିବା ସତ୍ତ୍ୱେ, ଯେହେତୁ ଆସ୍କା ଏସି କହିଲେ ଯେ ନାଇଁ ଆମ ଉପରକୁ ଚାପ ପଡ଼ୁଛି, ପୋଲିସ ସେଥିରେ କିଛି କରିପାରିବନି, ଯାହା କରିବେ ଆପଣ ହିଁ କରିବେ, ତ ମୁଁ ତାଙ୍କୁ ଜଗିଥିଲି। କିନ୍ତୁ 2 ମିନିଟ୍ ମୁଁ ଖାଇବାକୁ ରଖି ଆସିବା ଭିତରେ ସ୍କୁଟି ଆସି ପୋଲିସ ସାମ୍ନାରୁ ସେ ଫେରାର ହେଉଛନ୍ତି। ଯଦି ଦେହ ଖରାପ ଥିଲେ କହିପାରିଥାନ୍ତେ, ଦେଖନ୍ତୁ ଫାର୍ଷ୍ଟ ଦିନ ଆଉ ତା ପରଦିନ 11 ଯାଏଁ ସେ ରୁମ୍ରେ ଥିଲେ, ପୁରା ଠିକ୍ଠାକ୍ ଚାଲିଥିଲା। 11ରେ ଗୋଟେ ହଠାତ୍ କଲ୍ ଆସିଲେ, ସେ ବାହାରକୁ ଆସିଲେ, କଥା ହେଲେ, ତାପରଠୁ ଏଠି ହିଁ ବସିଲେ, ରାତିରେ ବି ସେ ଆସିଲେନି। ତ ଯେହେତୁ ସେ ବାହାରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲେ, ମୁଁ ବି ତାଙ୍କ ପାଖେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲି, ତାଙ୍କ ପାଖେ ବସିଲି, ଆମର ଖାଇବା ପିଇବା ବି ମିଳାମିଶା ଠିକ୍ ଥିଲା। ସେ ମୋତେ ଅଫିସ୍ ଗଲାବେଳକୁ କହିକି ବି ଯାଆନ୍ତି, କେୟାର ବି ନିଅନ୍ତି, ସବୁ ଠିକ୍ ଥିଲା। ଆଜ୍ଞା ଦେଖନ୍ତୁ, ହଠାତ୍ କିନା ତ ଗୋଟେ ଚେଞ୍ଜ ହେବନି, ଯେହେତୁ ବର୍ଷେ ହେଲାଣି ଏମିତି ସେ କଥା ହେଉନଥିଲେ, କିନ୍ତୁ ଧୀରେ ଧୀରେ ଯେତିକି ଚେଞ୍ଜ ହେଇଛି ସମସ୍ତେ ଜାଣିଛନ୍ତି, ଏଠାରୁ ୱାର୍କର୍ମାନେ ଜାଣିଛନ୍ତି, ପୋଲିସ ଅଫିସର ଜାଣିଛନ୍ତି।